ସମସ୍ତଙ୍କ ପାଇଁ ଏଠି ଖୁସିର ଖବର। ଆମେରିକୀୟ ଭୂତାଣୁ ବୈଜ୍ଞାନିକଙ୍କର ଦାବି, କୋଭିଡ ମହାମାରୀର ଅନ୍ତ ଶୀଘ୍ର। ଟିକାକରଣ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ତେଣୁ ନୂଆ ଭ୍ୟାରିଏଣ୍ଟ ପାଇଁ ବୈଜ୍ଞାନିକ ପ୍ରସ୍ତୁତ। ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଖବର, ଧୀମା ପଡ଼ୁଛି ତୃତୀୟ ଲହର, ଧୀମା ପଡ଼ୁଛି ତୃତୀୟ ଲହର। IIT ମାଡ୍ରାସର ବିଶ୍ଲେଷଣ, ଭାରତର ଆର୍ ଭ୍ୟାଲୁ 2.2କୁ ହ୍ରାସ, ମୁମ୍ବାଇରେ 8000 ତଳେ ସଂକ୍ରମଣ, ଶୀର୍ଷ ଛୁଇଁ ଖସିଲା ତୃତୀୟ ଲହର, ଚାରିଦିନ ହେଲା କମୁଛି ଦୈନିକ ମାମଲା। ଦେଖନ୍ତୁ ଏଇ ଯେଉଁ ଖବରଟି କେତେ ସୁନ୍ଦର ଖବରଟି ସମସ୍ତଙ୍କ ପାଇଁ, ଭାରତରେ କୋଭିଡ଼ ମହାମାରୀର ତୃତୀୟ ଲହର ଧୀମା ପଡ଼ୁଥିବା IIT ମାଡ୍ରାସ ପକ୍ଷରୁ ହୋଇଥିବା ଏକ ସଦ୍ୟ ବିଶ୍ଲେଷଣରୁ ସଙ୍କେତ ମିଳିଛି। ତେଣୁ ବିଶ୍ଲେଷଣ ମୁତାବକ ଦେଶରେ ଆର୍ ଭ୍ୟାଲୁ January 7 ଓ 13 ମଧ୍ୟରେ 2.2%କୁ ହ୍ରାସ ପାଇଛି। ପୂର୍ବ ସପ୍ତାହଗୁଡ଼ିକ ତୁଳନାରେ ଏହା ଢେର କମ୍। ମୁମ୍ବାଇର ଆର୍ ଭ୍ୟାଲୁ 1.3କୁ ଖସିଥିବା ବେଳେ ଦିଲ୍ଲୀରେ 2.5, କୋଲକାତାରେ 1.6କୁ ଖସିଛି। ତେଣୁ ଆର୍ ଭ୍ୟାଲୁ 1ରୁ କମିଲେ ସଂକ୍ରମଣ ସମ୍ପୂର୍ଣ୍ଣ ଶିଥିଳ ପଡ଼ିଲା ବୋଲି ଧରି ନିଆଯାଏ। ତେଣୁ IIT ଏଇ ଯେଉଁ IIT ମାଡ୍ରାସର ଯେଉଁ ଡିପାର୍ଟମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ଓ ସେଣ୍ଟର ଅଫ୍ ଏକ୍ସଲେନ୍ସ ଆଣ୍ଡ ଡାଟା ସାଇନ୍ସ ଦ୍ୱାରା ଏହି ବିଶ୍ଳେଷଣ କରାଯାଇଛି। ଏହାର ନେତୃତ୍ୱ ନେଇଛନ୍ତି ପ୍ରଫେସର ନାଲେଶ ଏସ୍, ଉପାଧ୍ୟାୟ ପ୍ରଫେସର ଏସ୍ ସୁନ୍ଦର। ତେଣୁ ଏ ଯେଉଁ ଖବରଟିକୁ ଆମେ ଅଲଗା ଅଲଗା ଖବରକାଗଜର ଦେଖିଥିବା ଯେ ଦୈନିକ ସଂକ୍ରମଣ ଟପିଲା 11000, ସେଇଟା ଓଡ଼ିଶାର କଥା କୁହାଯାଇଛି। ତେଣୁ ଓଡ଼ିଶାରେ ମଧ୍ୟ କମିବା ଆରମ୍ଭ ହେବ, ଯେଉଁଟାକି ଭାରତରେ ବର୍ତ୍ତମାନ ଦେଖାଯାଇଛି। ତ ଭାରତରେ ଯେଉଁ ଧୀମା ପଡ଼ିଲାଣି ତୃତୀୟ ଲହର, ଆର୍ ଭ୍ୟାଲୁ 2.2କୁ ହ୍ରାସ ପାଇଛି, ସେଇଟା ମଧ୍ୟ ଓଡ଼ିଶାରେ ମଧ୍ୟ ଦେଖାଦେବ। ତେଣୁ ସଂକ୍ରମଣ ବୃଦ୍ଧିରେ ମନ୍ଥରତା, ଚାରି ଜିଲ୍ଲା ପରେ ବାଲେଶ୍ୱର ମୟୂରଭଞ୍ଜ ଲାଲ ବଳୟ ମୁହାଁ, ଏଇଟା ଓଡ଼ିଶାରେ ଘଟୁଛି। ତେଣୁ ଓଡ଼ିଶାରେ ମଧ୍ୟ ଆଉ କିଛି ଦିନ ପରେ କମିଯିବ ଏବଂ ମନ୍ଥର ହେବ। ମନ୍ଥର ହେଉଛି ତୃତୀୟ ଲହର। ଆଉ ଗୋଟିଏ ଖବର ଦେଖନ୍ତୁ, ଆଉ ଗୋଟିଏ ଖବରକାଗଜର ସେଇ ଖବର ଯେ ଆର୍ ଭ୍ୟାଲୁ 2.2କୁ ହ୍ରାସ, ଯେଉଁଟାକି ତୃତୀୟ ଲହରକୁ ମନ୍ଥର କରିଦେଉଛି। ତେଣୁ ଏଇଟା ବି ଗୋଟିଏ ଖବର ଦେଖନ୍ତୁ। କମିଲା ସଂକ୍ରମଣ ଯେଉଁ କଟକରେ ବହୁତ ସଂକ୍ରମଣ ଥିଲା, ଭୁବନେଶ୍ୱରରେ ବହୁତ ସଂକ୍ରମଣ ଥିଲା, କମିଲା ସଂକ୍ରମଣ। ତେଣୁ କମୁଛି ସଂକ୍ରମଣ, ଭାରତର ମଧ୍ୟ କମୁଛି ସଂକ୍ରମଣ। ଆଉ ଏ ମହାମାରୀ ଆଉ ବେଶୀ ଦିନ ନୁହେଁ, ଟିକା ସବୁଠୁ ବଡ଼ ଅସ୍ତ୍ର ବୋଲି କୁହାଯାଇଛି। ତେଣୁ ଆର୍ ଭ୍ୟାଲୁ ହ୍ରାସ ପାଉଛି। ତେଣୁ ଏଇଟା କାହିଁକି ଖୁସି ଖବର ନା, ସମସ୍ତେ ଆମେ ପାଠ ପଢ଼ିବା ଆଗକୁ ଯିବା। ତେଣୁ ପାଠ ପଢ଼ା ସହିତ ଆମେ ଏଇ ଖବରଟିକୁ ଦେଖିଦେବା ଏବଂ ଏ ଖବରଟିରେ ଆମେ ଖୁସି ହେବା କଥା ଯେ ପରୀକ୍ଷା ଏଜ୍ ଇଟ୍ ଇଜ୍ ହେବ ଏବଂ ଏପ୍ରିଲ ମାସ ପରୀକ୍ଷା ହୋଇପାରେ। ତେଣୁ ସମସ୍ତେ ଆମେ ଅଣ୍ଟା ଭିଡ଼ିବା, ପାଠ ପଢ଼ିବା। ତେଣୁ ସଂକ୍ରମଣ ବୃଦ୍ଧିରେ ମନ୍ଥରତା, ଦେଖନ୍ତୁ ସଂକ୍ରମଣ ବୃଦ୍ଧିରେ ମନ୍ଥରତା ଦେଖାଯାଇଛି। ଏଇଟା ମାନେ ଦିଲ୍ଲୀରେ ବି ଦେଖାଯାଇଛି, ମୁମ୍ବାଇରେ ଦେଖାଯାଇଛି। ମୁମ୍ବାଇରେ 8000 ତଳେ ସଂକ୍ରମଣ, ଭାରତର ଆର୍ ଭ୍ୟାଲୁ 2.2କୁ ହ୍ରାସ ପାଇଛି। ଆଉ IIT ମାଡ୍ରାସର ବିଶ୍ଳେଷଣ ହେଉଛି କ'ଣ ନା, ଧୀମା ପଡ଼ୁଛି ତୃତୀୟ ଲହର, ଚାରିଦିନ ହେଲା କମୁଛି ଦୈନିକ ମାମଲା। ତେଣୁ IIT ମାଡ୍ରାସ ପରୀକ୍ଷା କରିଛି, ତେଣୁ ପରୀକ୍ଷା କରି ଏଇ ନିଷ୍ପତ୍ତି ନିଆଯାଇଛି ଯେ ଧୀମା ପଡ଼ୁଛି ଏଇ ତୃତୀୟ ଲହର, ଚାରିଦିନ ହେଲା ଦୈନିକ ସଂକ୍ରମଣ ହ୍ରାସ ପାଉଛି। ରବିବାର ଏଠାରେ 7895 ନୂଆ ମାମଲା ସାମ୍ନାକୁ ଆସିଛି। ତେଣୁ ଗତ ବୁଧବାର ମୁମ୍ବାଇରେ ପଜିଟିଭ ମାମଲା ଚିହ୍ନଟ ହୋଇଥିଲା, ତେଣୁ ମୁମ୍ବାଇରେ ମଧ୍ୟ ଖସୁଛି, ଦିଲ୍ଲୀରେ ମଧ୍ୟ ଖସୁଛି। ତେଣୁ ଏଇ ଯେଉଁ ଖବରଗୁଡ଼ିକ ଆମକୁ ଆନନ୍ଦ ଦିଏ। ତେଣୁ ସବୁ ପ୍ରକାର ପରୀକ୍ଷା ଯେଉଁ ବନ୍ଦ ହୋଇକି ଅଛି, ସେଇ ବନ୍ଦ ହେବାର ପରୀକ୍ଷା ତେଣୁ ପୁଣି ଚାଲୁ ହୋଇଯିବ। ତେଣୁ ଅଫ୍ଲାଇନ୍ ପରୀକ୍ଷା ଡେଫିନେଟଲି ହେବ, ସମସ୍ତେ ଯାଇ ପରୀକ୍ଷା ଦେବେ, କାହିଁକିନା ତୃତୀୟ ଲହର ଧୀମା ପଡ଼ୁଛି ଭାରତରେ, ଆଉ ଓଡ଼ିଶାରେ ମଧ୍ୟ ଧୀମା ପଡ଼ିବ। ତେଣୁ କଟକରେ ମଧ୍ୟ ଧୀମା ପଡ଼ିଲାଣି। ତେଣୁ ଏଇସବୁ ଖବର, କମିଲା ସଂକ୍ରମଣ, ଏଇ ଖବରଗୁଡ଼ିକୁ ଦେଖି ଆମେ ନିଶ୍ଚୟ ଅସ୍ୱସ୍ତି ଫିଲ୍ କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏଇ ଖବରଟି ପଠାଇଦେବେ। ସମସ୍ତଙ୍କୁ ଖବରଟି ପଠାଇଦେଲେ ସମସ୍ତେ ସେୟାର କରିବେ ଏବଂ ଜାଣିବେ ଏବଂ ଖୁସି ହେବେ ଏବଂ ଆନନ୍ଦିତ ହେବେ। ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍। ବନ୍ଦେ ଉତ୍କଳ ଜନନୀ।